ଓଡ଼ିଆ ଭାରି ବଢିଆ। ଯେତେବେଳେ ସ୍ଥାନୀୟ ଲୋକମାନେ ଖବରକାଗଜରେ ପଢ଼ିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଦାରିଙ୍ଗବାଡ଼ି ଆସୁଛନ୍ତି, ସେମାନେ ଭାବିଲେ, ଯଦି ଜଣେ ନେତା ଆସିପାରୁଛନ୍ତି, ତେବେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦାରିଙ୍ଗବାଡ଼ି କାହିଁକି ଆସିବେନି? ଆମ ଅଞ୍ଚଳର ଏହି ସୁନ୍ଦରତାକୁ କାହିଁକି ଦେଖିବେନି? ଆଜିକାଲି ତ ସବୁକିଛି ଡିଜିଟାଲ। ଜଣେ ଛାତ୍ର ହୁଅନ୍ତୁ, କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ କିମ୍ବା କୌଣସି ଅଫିସରେ କାମ କରୁଥିବା ପ୍ରଫେସନାଲ୍ସ, ସମସ୍ତଙ୍କୁ ଗୋଟିଏ ଭଲ ଓଡ଼ିଆ ଟାଇପିଂ ଟୁଲ୍ ନିହାତି ଦରକାର। ହେଲେ ଏତେ ଗୁଡ଼ାଏ ଅପସନ୍ ଭିତରୁ କେଉଁଟା ବାଛିବେ, ସେଇଟା ହିଁ ତ ଅସଲ କଥା। ତେବେ ଚାଲନ୍ତୁ ଆମ ତିନି ଯୋଦ୍ଧାଙ୍କ ସହ ପରିଚିତ ହେବା। ପ୍ରଥମେ ଆମ ନିଜ ଓଡ଼ିଶାର ଗର୍ବ ବିକ୍ରମ ନାୟକଙ୍କ ଦ୍ୱାରା ତିଆରି ଓଡ଼ିଆ ଟାଇପିଂ ଟୁଲ୍, ଦ୍ୱିତୀୟରେ ସରକାରୀ ମୋହର ଲାଗିଥିବା ଓଡ଼ିଆ କିପ୍ୟାଡ୍, ଆଉ ତୃତୀୟରେ ଟେକ୍ ଦୁନିଆର ବାଦଶାହ ଗୁଗୁଲ ଇନପୁଟ୍ ଟୁଲ୍। ଚାଲନ୍ତୁ ଆମର ଏହି ମୁକାବିଲା ଆରମ୍ଭ କରିବା ଆମର ନିଜ ମାଟିର ପ୍ରତିଯୋଗୀ ଓଡ଼ିଆ ଟାଇପିଂ ଟୁଲ୍.କମ୍ ସହିତ। ଆରେ ବାଃ, ଦେଖନ୍ତୁ ଏହାର ଇଣ୍ଟରଫେସଟାକୁ, କେତେ ସଫା ଆଉ କେତେ ସରଳ। କୌଣସି ଅଯଥା ଜିନିଷ ନାହିଁ। ଏହାର ସବୁଠୁ ବଡ଼ କଥା ହେଲା, ଏହା ଖାସ୍ କରି କେବଳ ଆମ ଓଡ଼ିଆ ଭାଷା ପାଇଁ ହିଁ ତିଆରି ହୋଇଛି। ଏଥିରେ ଅଛି ଫନେଟିକ୍ ଟାଇପିଂ, ମାନେ ଆପଣ ଇଂରାଜୀରେ ଯେମିତି କଥା ହୁଅନ୍ତି ସେମିତି ଲେଖିବେ ଆଉ ସ୍କ୍ରିନ୍ରେ ସୁନ୍ଦର ଓଡ଼ିଆ ଅକ୍ଷରରେ ତାହା ଦେଖାଯିବ। କୌଣସି ଆପ୍ ଇନଷ୍ଟଲ୍ କରିବାର ଝିଞ୍ଝଟ ନାହିଁ କି ଲଗ୍ଇନ୍ କରିବାର ମୁଣ୍ଡ ବ୍ୟଥା ନାହିଁ। ବାସ୍, ବ୍ରାଉଜର ଖୋଲନ୍ତୁ ଆଉ ଟାଇପ୍ କରନ୍ତୁ। ଏହାର ଏହି ସରଳତା ପାଇଁ ଏହା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ୟୁଟ୍ୟୁବର, ବ୍ଲଗର ଆଉ ଯେଉଁମାନେ ପ୍ରତିଦିନ ସାଧାରଣ କାମ ପାଇଁ ଓଡ଼ିଆ ଟାଇପ୍ କରନ୍ତି, ସେମାନଙ୍କ ପାଇଁ ଏହା ଏକଦମ ବେଷ୍ଟ। ଜାଣନ୍ତି, ଏହାର ଅସଲ ଶକ୍ତି ହେଉଛି ଏହାର ମାଟି ସହ ସମ୍ପର୍କ। ଯେହେତୁ ଜଣେ ଓଡ଼ିଆ ଡେଭଲପର ଏହାକୁ ତିଆରି କରିଛନ୍ତି, ସେ ଆମ ଭାଷାର ଛୋଟ ଛୋଟ ଆବଶ୍ୟକତାକୁ ବହୁତ ଭଲ ଭାବରେ ବୁଝିଛନ୍ତି ଆଉ ସେଇଟା ହିଁ ଏହାକୁ ଖାସ୍ କରିଦିଏ। ଏବେ ଆସନ୍ତୁ ଆମ ଦ୍ୱିତୀୟ ପ୍ରତିଯୋଗୀଙ୍କ ପାଖକୁ, ଓଡ଼ିଶା ସରକାରଙ୍କ ନିଜସ୍ୱ ଓଡ଼ିଆ କିପ୍ୟାଡ୍। ଏହା ଏକ ଅଫିସିଆଲ ଟୁଲ୍। ସରକାରୀ ଅଫିସ, ଅଫିସିଆଲ ଚିଠିପତ୍ର କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ ପାଇଁ ଏହା ବେଶ୍ ଉପଯୋଗୀ। ଏହାର ଭଲ ଦିଗ ହେଲା ଏହାର ସରକାରୀ ମାନ୍ୟତା ଆଉ ବିଶ୍ୱସନୀୟତା। କିନ୍ତୁ ଯଦି କେହି ଓଡ଼ିଆ କିବୋର୍ଡ ଲେଆଉଟ୍ ସହ ପରିଚିତ ନୁହନ୍ତି, ତାଙ୍କ ପାଇଁ ଏହା ଟିକେ କଷ୍ଟକର ଲାଗିପାରେ। ଚାଲନ୍ତୁ ଏବେ ରିଙ୍ଗରେ ନେଇ ଆସିବା ଆମର ଶେଷ କିନ୍ତୁ ସବୁଠୁ ବଡ଼ ପ୍ରତିଯୋଗୀଙ୍କୁ। ସେ ହେଉଛି ଗୁଗଲ ଇନପୁଟ୍ ଟୁଲ୍। ଏହା କେବଳ ଓଡ଼ିଆ ପାଇଁ ନୁହେଁ, ଏହା ଅନେକ ଭାଷାର ଏକ ମିଳନସ୍ଥଳୀ। କିନ୍ତୁ ଏହାର କିଛି ଦୁର୍ବଳତା ମଧ୍ୟ ଅଛି। ଯେହେତୁ ଏହା ଶହ ଶହ ଭାଷା ପାଇଁ ତିଆରି, ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କେନ୍ଦ୍ରିକ ନୁହେଁ। ସେଥିପାଇଁ ବେଳେବେଳେ କିଛି କଷ୍ଟ ଓଡ଼ିଆ ଶବ୍ଦ ବନାନ କରିବାରେ ଏହା ଭୁଲ କରିଦେଇପାରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ତିନୋଟି ଭିତରୁ ସର୍ବୋତ୍ତମ ଓଡ଼ିଆ ଟାଇପିଂ ଟୁଲ୍ କେଉଁଟି? ଏହି ଟୁଲ୍ ଗୁଡ଼ିକୁ ପରଖିବା ପାଇଁ ଆମେ ଗୋଟିଏ କଷ୍ଟକର ବାକ୍ୟ ବାଛିଛୁ। ଏଥିରେ ସ୍ଥାନର ନାମ, ଜଟିଳ ଯୁକ୍ତାକ୍ଷର ଏବଂ ବିଭିନ୍ନ ବିଷୟର ନାମ ସବୁ କିଛି ଅଛି। ତେଣୁ ଏହା ଏକ ପ୍ରକାରର ଆସିଡ୍ ଟେଷ୍ଟ ଭଳି କାମ କରିବ। ତେବେ ମଇଦାନକୁ ଆସୁଛନ୍ତି ଆମର ପ୍ରଥମ ପ୍ରତିଯୋଗୀ, www.OdiaTypingTool.com। ଆମେ ପରୀକ୍ଷା ବାକ୍ୟଟି ଟାଇପ୍ କଲୁ ଆଉ ଫଳାଫଳ, ସତ କହିବାକୁ ଗଲେ, ଆଶ୍ଚର୍ଯ୍ୟଜନକ ଥିଲା। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ମାତ୍ରା ଏକଦମ 100% ସଠିକ୍। ଗୋଟିଏ ବି ଭୁଲ ନାହିଁ। ଏବେ ପାଳି ଆମର ଦ୍ୱିତୀୟ ପ୍ରତିଯୋଗୀ tools.ova.gov.inର। କିନ୍ତୁ ଏହାର ଫଳାଫଳ ବାସ୍ତବରେ ବହୁତ ନିରାଶାଜନକ। ଦେଖନ୍ତୁ, କଣ୍ଟାବାଞ୍ଜି ଏବଂ ପଞ୍ଚାୟତ ଭଳି ସାଧାରଣ ଶବ୍ଦ ବି ପୁରାପୁରି ଭୁଲ ଲେଖା ହୋଇଛି। ଆଉ ଆମ ତାଲିକାର ତୃତୀୟ ପ୍ରତିଯୋଗୀ ହେଉଛି ଗୁଗଲ ଇନପୁଟ୍ ଟୁଲ୍ସ। ହଁ, ଏହାର ଫଳାଫଳ ଦ୍ୱିତୀୟ ଟୁଲ୍ ଠାରୁ ତ ନିଶ୍ଚୟ ଭଲ, କିନ୍ତୁ ଏହା ବି ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ଲାଉପଙ୍ଗା ଏବଂ ପଞ୍ଚାୟତ ଭଳି ଶବ୍ଦରେ ଛୋଟ ଛୋଟ ତ୍ରୁଟି ରହିଯାଇଛି, ଯାହାକୁ ଅଣଦେଖା କରାଯାଇପାରିବ ନାହିଁ। ଆମ ପରୀକ୍ଷା ଅନୁଯାୟୀ ଏହା ହିଁ ଏକମାତ୍ର ଟୁଲ୍ ଯାହା ସବୁଠାରୁ ନିର୍ଭରଯୋଗ୍ୟ ଏବଂ ସମ୍ପୂର୍ଣ୍ଣ ସଠିକ୍ ଫଳାଫଳ ଦେଇପାରିଲା। ଆଉ ବିଶେଷ କରି କେବଳ ଓଡ଼ିଆ ପାଇଁ ଟାଇପିଂ ଦରକାର, ତେବେ ଆଖି ବନ୍ଦ କରି ସ୍ଥାନୀୟ ଟୁଲ୍ ବାଛନ୍ତୁ। ଯଦି କାମ ସରକାରୀ ବା ଅଫିସିଆଲ, ତେବେ ସରକାରୀ କିପ୍ୟାଡ୍ ହିଁ ଠିକ୍ ରାସ୍ତା। ଆଉ ଯଦି ଅନେକ ଭାଷାରେ କାମ କରିବାର ଅଛି, ତେବେ ଗୁଗଲ ତ ଅଛି। ଏଥିରୁ ଗୋଟେ କଥା ସ୍ପଷ୍ଟ, ପ୍ରତ୍ୟେକ କାମ ପାଇଁ ଗୋଟିଏ ସଠିକ୍ ଟୁଲ୍ ରହିଛି। ଆମକୁ କେବଳ ନିଜର ଆବଶ୍ୟକତାକୁ ଚିହ୍ନି ଠିକ୍ ଟୁଲ୍ଟିକୁ ବାଛିବାକୁ ପଡ଼ିବ। ତେବେ ଶେଷରେ ଆମେ ଜାଣିବାକୁ ଚାହିଁବୁ, ଆପଣମାନେ କେଉଁ ଓଡ଼ିଆ ଟାଇପିଂ ଟୁଲ୍ ବ୍ୟବହାର କରନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।